ପୁଣି ବନ୍ଧା ହେଲେ ନକଲି ଡାକ୍ତର। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଅବହେଳାରୁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଏହାର ସୁଯୋଗ ନେଇ ମାଳମାଳ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦେବଗଡ଼ ଥାନା ଲାଇମୁରା ଫାଣ୍ଡି ଅନ୍ତର୍ଗତ ଆଦିବାସୀ ବହୁଳ ଟିପିରିସିଙ୍ଗା ଗ୍ରାମରୁ ପୁଣି ବନ୍ଧା ହେଲେ ଜଣେ ନକଲି ଡାକ୍ତର। ବିନା ଡିଗ୍ରୀରେ ଚଳାଇଛନ୍ତି ଚିକିତ୍ସା ସେବା, ଆଉ ମାଲେମାଲ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ହାତ କରି ଚଳାଇଛନ୍ତି ଏହି କାରବାର। ଗିରଫ ଡାକ୍ତର ପଶ୍ଚିମବଙ୍ଗ ନନ୍ଦିଆ ଜିଲ୍ଲା ପ୍ରମୋଦପାଲି ଗ୍ରାମର ଅର୍ଣ୍ଣବ ମଣ୍ଡଳ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବୋଲି ପୁଲିସ ସୂଚନା ଦେଇଛି। ଗିରଫ ଅର୍ଣ୍ଣବ 2 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଗ୍ରାମରେ ବେଆଇନ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା ଆଳରେ ଠକୁଥିବା ପୁଲିସ ସୂଚନା ଦେଇଛନ୍ତି। ଗିରଫ ନକଲି ଡାକ୍ତରଙ୍କଠାରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରାଯାଇଥିବା ବେଳେ ପୁଲିସର ଏଭଳି ଚଢ଼ଉ ନକଲି ଡାକ୍ତର କାରବାରରେ ଲିପ୍ତ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 25 ଦିନ ଅନୁରୂପ ଭାବରେ ଦେବଗଡ଼ ଥାନା ପୁଲିସ କାଦମ୍ବଦର ଗ୍ରାମରୁ ଜଣେ ମ୍ୟାଟ୍ରିକ୍ ପାସ୍ ଡାକ୍ତରଙ୍କୁ ଗିରଫ କରିଥିଲା। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, Z99 ନ୍ୟୁଜ୍। ସପକ୍ଷ ବିପକ୍ଷ ଉର୍ଦ୍ଧରେ Z99 ନ୍ୟୁଜ୍।